ରାତି ପ୍ରାୟ 11:30 ସିଲୁ ଫେରୁଥିଲା ମନ୍ତ୍ରମୁଗ୍ଧ ଫିଲ୍ମ ଦେଖିକି। ହେଲେ ତାକୁ ଜଣା ନଥିଲା ସେ ଫିଲ୍ମ ଠାରୁ ଭୟଙ୍କର ସିନ୍ ତା ସହିତ ଘଟିବ ବୋଲି। ତୋର ସେହି ଓଠର ଭେଜା ଭେଜା ଗୀତଟା ତ ପୁରା ରୋମାଣ୍ଟିକ୍ ଥିଲା, କିନ୍ତୁ ସେ ଫିଲ୍ମର ଯେଉଁ ଲାଷ୍ଟ ସିନ୍ଟା ଭାଇରେ, ସେ ଡାହାଣୀଟା କେମିତି ଗଛ ଉପରୁ ଓଲଟା ଡେଇଁଲା। ହେଲେ ମୋତେ କାହିଁକି ଏମିତି ଲାଗୁଛି କି କିଏ ଜଣେ ମୋ ପଛରେ ଆସୁଛି। କିଏ କିଏ ସେଠି? ଦେଖ, ମୁଁ ମନ୍ତ୍ରମୁଗ୍ଧ ଫିଲ୍ମ ଦେଖିକି ଆସୁଛି। ମୋତେ ସବୁ ମନ୍ତ୍ର ଜଣା ଅଛି, ଜଳେଇ ଦେବି। ଏଡ଼େ ବଡ଼, ଏଇଟା ତ ସେ ଫିଲ୍ମର ଭୂତ ଭଳିଆ ଦେଖାଯାଉଛି। ଭୂତ ପିଶାଚିনী ନିକଟ ନା ଆବେ, ମହାବୀର ଜବ ନାମ ସୁନାବେ। ପ୍ରଭୁ ରକ୍ଷା କର ଆଜି ମତେ। ଆରେ ଏଇଟା ତ ଭୂତ ନୁହଁ, ଜନ୍ତା ହାତୀଟା। ମାଲୋ ଦୌଡ଼ରେ ସିଲୁ, ଏଇଟା ମନ୍ତ୍ର ମାନିବନି, ଦଳି ଦେରେ ଚଟଣି କରିଦବୁ। ଭୂତ ହୋଇଥିଲେ ମନ୍ତ୍ର ପଢ଼ି ବଞ୍ଚି ଯାଇଥାନ୍ତି। ଏ ହାତୀ ପାଖରେ କୌଣସି ମନ୍ତ୍ର ଚଳିବନି। ହେ ପ୍ରଭୁ, ଆଜି ବଞ୍ଚେଇ ଦିଅ, ଆଉ କେବେ ରାତିରେ ଫିଲ୍ମ ଦେଖିବାକୁ ଆସିବିନି। କିଛି ସମୟ ପରେ ସେ ହାତୀ ସେଠୁ ପଳେଇଲା ଆଉ ସିଲୁ ସେ ଭଙ୍ଗା ଘରୁ ବାହାରି ଆସିଲା। ଓହୋ, ଆଜିଠାରୁ ରାତିରେ ମନ୍ତ୍ରମୁଗ୍ଧ କି ଯନ୍ତ୍ରମୁଗ୍ଧ କିଛି ଦେଖିବିନି। ମୁଭିର ଭୂତ ଅପେକ୍ଷା ରିଏଲ୍ ଲାଇଫ୍ର ହାତୀ ଢେର ଭୟଙ୍କର। ହ୍ୟାଲୋ ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ।